ଆଜି ଶନିବାର 28 ତାରିଖ ମାର୍ଚ୍ଚ ମାସ। ଆସନ୍ତୁ ଜାଣିବା ଆଜିର ରାଶିଫଳ କ'ଣ ଅଛି। ମେଷ ରାଶି, ଆଜି ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବା ସହ ସାମାଜିକ କାର୍ଯ୍ୟରେ ସହଯୋଗ ବୃଦ୍ଧି ପାଇବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଅଳ୍ପ ଦୂରକୁ ଯାତ୍ରା କରିପାରନ୍ତି। ଭାଇ ଭଉଣୀଙ୍କ ସହ ସମ୍ପର୍କରେ ମଧୁରତା ଆସିବା ସହ ସେମାନଙ୍କଠାରୁ ଲାଭ ମିଳିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ଶୁଭ ଅଟେ। ବୃଷ ରାଶି, ଶନିବାର କୌଣସି ପୁରୁଣା ନିବେଶରୁ ଆପଣଙ୍କୁ ଆଶାଜନକ ଧନ ପ୍ରାପ୍ତି ହେବାର ଶୁଭ ଯୋଗ ଅଛି। ପରିବାରର ସଦସ୍ୟଙ୍କ ସହ ଉତ୍ତମ ଭୋଜନ, ଆମୋଦ ପ୍ରମୋଦରେ ସମୟ ଅତିବାହିତ କରିବେ। ନିଜର ମିଠା କଥା ଦ୍ୱାରା ଆପଣ ପରକୁ ଆପଣାର କରିପାରିବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ମିଥୁନ ରାଶି, ଆଜି ଆପଣଙ୍କର ରାଶିରେ ଚନ୍ଦ୍ର ଥିବାରୁ ଶ୍ରୀ ଚନ୍ଦ୍ର ଯୋଗୁଁ ରହିଛି, ଯାହା ଫଳରେ ମନ ପ୍ରସନ୍ନ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ସହ ଉତ୍ତମ ସ୍ୱାସ୍ଥ୍ୟ ଓ ସୁନିଦ୍ରା ପ୍ରାପ୍ତି ହେବ। ଆପଣ ନିଜକୁ ବହୁତ ଶକ୍ତିଶାଳୀ ଓ ଆତ୍ମବିଶ୍ୱାସୀ ମନେ କରିବେ। ସାମାଜିକ ସ୍ତରରେ ପ୍ରତିଷ୍ଠା ଓ ସମ୍ମାନ ବୃଦ୍ଧି ପାଇବ। କର୍କଟ ରାଶି, ଅନାବଶ୍ୟକ କାର୍ଯ୍ୟ ପାଇଁ ଅଧିକ ଅର୍ଥ ବ୍ୟୟ ହେବା ଯୋଗୁଁ ମନ ସାମାନ୍ୟ ଚିନ୍ତିତ ରହିପାରେ। କୌଣସି ଜରୁରୀ କାର୍ଯ୍ୟରେ ଦୂର ଯାତ୍ରା କରିପାରନ୍ତି, କିନ୍ତୁ ସାବଧାନତା ଅବଲମ୍ବନ କରନ୍ତୁ। ଖାଦ୍ୟପେୟରେ ଅନିୟମିତତା ଯୋଗୁଁ ସ୍ୱାସ୍ଥ୍ୟ ସାମାନ୍ୟ ଖରାପ ହୋଇପାରେ। ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ସିଂହ ରାଶି, ବ୍ୟବସାୟରେ ଉଲ୍ଲେଖନୀୟ ଆୟ ବୃଦ୍ଧି ହେବା ସହ ନୂତନ ସୁଯୋଗ ମିଳିବ। ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ହେବା ଫଳରେ ମନ ଖୁସି ରହିବ ଓ ସହଯୋଗ ମିଳିବ। ଦ୍ରବ୍ୟ ପ୍ରାପ୍ତିର ଶୁଭ ଯୋଗ ରହିବା ସହ ସମସ୍ତ ଅଭିଳାଷ ପୂର୍ଣ୍ଣ ହେବ। ଦିନଟି ଆପଣଙ୍କ ପାଇଁ ବହୁତ ଉତ୍ସାହଜନକ ରହିବ। କନ୍ୟା ରାଶି, କର୍ମେ ଉନ୍ନତି ହେବାର ଶୁଭ ସୂଚନା ମିଳୁଛି ଏବଂ ନୂତନ ଚାକିରିର ସୁଯୋଗ ଅଛି। ଉପରିସ୍ଥ ସରକାରୀଙ୍କ ଠାରୁ ଉପଯୁକ୍ତ ପ୍ରଶଂସା ଓ ସମ୍ମାନ ପାଇ ଆତ୍ମସନ୍ତୋଷ ଲାଭ କରିବେ। ବ୍ୟବସାୟିକ କ୍ଷେତ୍ରରେ ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକ ଫଳପ୍ରଦ ହେବ। ପରିବାରରେ ସୁଖ, ଶାନ୍ତି ଓ ଆନନ୍ଦର ପରିବେଶ ରହିବ। ତୁଳା ରାଶି, ଆପଣଙ୍କର ଭାଗ୍ୟ ଉନ୍ନତି ହେବ ଏବଂ ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବ। ପୂଜା ପାଠ ଓ ଆଧ୍ୟାତ୍ମିକ ଚେତନାର ସମୟ ଅତିବାହିତ କରି ଶାନ୍ତି ପାଇବେ। ଦୂର ସ୍ଥାନକୁ ଭ୍ରମଣ ଯୋଗ ରହିଛି, ଯାହା ଆପଣଙ୍କ ପାଇଁ ଶୁଭ ଫଳଦାୟୀ ହେବ। ପିତା କିମ୍ବା ଗୁରୁଜନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, ଅଷ୍ଟମ ଚନ୍ଦ୍ର ହେତୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କ ରୁହନ୍ତୁ ଏବଂ ମାନସିକ ଚାପରୁ ଦୂରେଇ ରୁହନ୍ତୁ। ଯାନବାହନ ଚଳାଚଳ ସମୟରେ ଅତି ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ୍ ଅଯଥା ଅପମାନ ପାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଦିନଟି ଅନୁକୂଳ ନୁହେଁ। ଧନୁ ରାଶି, ଦାମ୍ପତ୍ୟ ଜୀବନରେ ପ୍ରୀତି ବୃଦ୍ଧି ପାଇବ ଏବଂ ଜୀବନସାଥୀଙ୍କ ସହ ଉତ୍ତମ ସମୟ କଟିବ। ବ୍ୟବସାୟରେ ନୂତନ ସ୍ୱାକ୍ଷରିତ ହେବା ସହ ଆର୍ଥିକ ଲାଭ ମିଳିବ। ନିଜର ପ୍ରିୟଜନଙ୍କ ଠାରୁ କୌଣସି ମୂଲ୍ୟବାନ ଉପହାର ପ୍ରାପ୍ତି ହୋଇପାରେ। ସମାଜରେ ଆପଣଙ୍କର ପ୍ରତିଷ୍ଠା ଓ ଲୋକପ୍ରିୟତା ବୃଦ୍ଧି ପାଇବ। ମକର ରାଶି, କଠିନ ପରିଶ୍ରମ ଦ୍ୱାରା ଆପଣ ଶତ୍ରୁ ଜୟ କରିବେ ଏବଂ କାର୍ଯ୍ୟରେ ସଫଳ ହେବେ। ସ୍ୱାସ୍ଥ୍ୟରେ ସୁଧାର ଆସିବ ଓ ପୁରୁଣା ରୋଗରୁ ମୁକ୍ତି ମିଳିବାର ସମ୍ଭାବନା ଅଛି। କୋର୍ଟ କଚେରୀ ମାମଲାରେ ଆପଣଙ୍କର ସପକ୍ଷରେ ରାୟ ଆସିପାରେ। ଆଜି ଆପଣ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଅନୁଭବ କରିବେ। କୁମ୍ଭ ରାଶି, ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ ଏବଂ ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ସନ୍ତାନମାନଙ୍କର ଉନ୍ନତି ଦେଖି ମନ ପ୍ରଫୁଲ୍ଲ ରହିବା ସହ ଗର୍ବ ଅନୁଭବ କରିବେ। ନୂତନ ଜ୍ଞାନ ଆହରଣ ପାଇଁ ରୁଚି ବଢ଼ିବା ସହ କୌଣସି କଳାତ୍ମକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ପ୍ରେମ ଜୀବନ ପାଇଁ ଦିନଟି ମଧୁର ହେବ। ମୀନ ରାଶି, ଶନିବାର ପରିବାରରେ ସୁଖ ଶାନ୍ତି ବଜାୟ ରହିବା ସହ ମାନସିକ ସନ୍ତୋଷ ପ୍ରାପ୍ତି ହେବ। ଗୃହ ପାଇଁ ନୂତନ ବିଳାସପୂର୍ଣ୍ଣ ଦ୍ରବ୍ୟ କ୍ରୟ କରିବାରେ ଆଜି ଅର୍ଥ ବ୍ୟୟ ହୋଇପାରେ। ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ତାଙ୍କଠାରୁ ସହଯୋଗ ପାଇବେ। ବହୁଦିନରୁ ଥିବା ପାରିବାରିକ ସମସ୍ୟାର ସମାଧାନ ହୋଇଯିବ।